ଅଛି ଲାଦରାମୁଣ୍ଡା, ଗାଁଟା ବନ୍ଦବେନା, ଆଉ ଏଇଟା ଲହଣିପଡ଼ା ବ୍ଲକରେ ଅଛି ଆଉ। ଆମର ହେଉଛି ଜାତି ମୁଣ୍ଡା ବି କହୁ, କୁଲହ ବି, ହ ବି, କୁଲ ବି ବନାଉ। ଏଠି କେତେ ଘର ଅଛନ୍ତି ପ୍ରାୟ? ଏଠି ସମୁଦାୟ 1969-70ରେ 80 ଘର ପ୍ରଜା ଥିଲେ, 40 ଘର ଭୂୟାଁ, 40 ଘର କୁଲହ। ସରକାର ବାହାଦୁରୀ ସରକାର ଜଙ୍ଗଲର ସୁରକ୍ଷା ନିମନ୍ତେ ପାହାଡ଼ ପର୍ବତରୁ ଓହ୍ଲାଇ ଆଣି ଏଇଠି ଘର ଦ୍ୱାର ସବୁ ଦେଇକରି ଚାଷ ଉପଯୋଗୀ ଜିନିଷ ଯୋଗାଇ ଦେଇ ଘର ମଧ୍ୟ ଦେଇକରି ଜମିର ପଟା ମଧ୍ୟ ଦେଇଥିଲେ। ଆଜିକୁ ଆମକୁ 53 ବର୍ଷ ହେବ। 53 ବର୍ଷ ଭିତରେ ସେ ପଟା ଯେଉଁ ବାଣ୍ଡି ପଟା ମିଳିଥିଲା ସେଇଟା ନୂତନ ସେଟଲମେଣ୍ଟ ଅଫିସର ଯେତେବେଳେ ଆସିଲା ସେତେବେଳେ ସେ ପଟାଗୁଡ଼ା ସବୁ ସିଏ ନେଇଗଲା। ସିଏ କହିଲା ଯେ ତୁମକୁ ନୂତନ ଶାବକ ପଟା ଦିଆଯିବ, କିନ୍ତୁ ଆଜିକୁ ଏତିକି ବର୍ଷ ବିତିଗଲାନି କିନ୍ତୁ ଶାବକ ପଟା ମିଳୁନି। ଆଜି ଆମର ଏଠି ବନ୍ଦବେନାରେ ଗୋଟେ ସେବାଶ୍ରମ ସ୍କୁଲଟେ ଅଛି, ଏଇଠି ପାଠ ପଢ଼ି ସାରିଲା ପରେ ଯେତେବେଳେ ଆମେ ମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ସେତେବେଳେ ସେମାନେ କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି। ସେଇ କାଷ୍ଟ ସାର୍ଟିଫିକେଟ୍ ଯେତେବେଳେ ତହସିଲଦାରକୁ ଆପ୍ଲାଏ କଲାବେଳକୁ ସେମାନେ କହୁଛନ୍ତି ଘର ବାରି ଡିହ ପଟା ଦେଖନ୍ତି। ତାପରେ ସେଇ ପଟା ଯେଉଁ ଆଗ ଖତିଆନ ଯେଉଁଟାକି ତହସିଲଦାରଙ୍କ ଅଫିସରେ ଅଛି ସେଇଟା ଖୋଜି କରି ବାହାର କଲାବେଳକୁ ସେମାନେ କହୁଛନ୍ତି ଯେ ଏଇଟା ଅନାବାଦି ଗୋଚର। ଅନାବାଦି ଗୋଚର କେଉଁ କିସମରେ ହେଲା? ଅନାବାଦି ଗୋଚର କିସମ ଯଦି ଜମି ଥିଲା ଏ ଜାଗାରେ ବସ୍ତି କଲେ କାହିଁକି? ଏପରିକି ସ୍ଥଳେ ଯେଉଁ ଆଇକଟ କେନାଲ ଅଛି ଆମମାନଙ୍କୁ ସେଇଟା ପଟା ଶାବକ ପଟା ନହେଲେ ସିଏ ଆମକୁ ପାଣି ଦେଲା। ତାପରେ ବ୍ୟାଙ୍କ ଲୋନ୍ ଯେତେବେଳେ କରିଗଲା ବେଳକୁ ସେଇବେଳେ ବି ପଟା ଦରକାର, ସେଇଠୁ ବି ଆମେ ବଞ୍ଚିତ। ତେଣୁ ଏଇଭଳିଆ ବହୁତ କିଛି ଅସୁବିଧା ଇଏରେ ଆମେ ବର୍ତ୍ତମାନ ସମ୍ମୁଖୀନ ହୋଇକରି ଆଜି ବର୍ଷକୁ ବର୍ଷ ଆଉ ଦୈନିକ ଖଟି ଖାଇକରି ଆମର ଯେଉଁ ପୂର୍ବପୁରୁଷମାନେ ଏଇଭଳିଆ ହୋଇକରି ସବୁ ମରି ସରିଲେଣି, କେବଳ ଏବେ ତାଙ୍କର ବଂଶ ପରମ୍ପରା ଯେଉଁ ଇଏଗୁଡ଼ା ଆମେ ରହିଛୁ। ତେଣୁ ମୁଁ ଏ ଭିଡ଼ିଓ ଦେଖୁଥିବା ଲୋକଙ୍କୁ ଅପିଲ କରୁଛି କି ତାଙ୍କର ଜମିକୁ ଶୀଘ୍ର ପଟା କରାଯାଉ। ସେଥିପାଇଁ ଜିଲ୍ଲାପାଳ କର କରି ତାଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହର୍ଡ଼ ପାଇଁ।